ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଦେଖାଇବି ଘରେ କେମିତି ଛତୁଆ ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ପ୍ରାୟ ଲୋକଙ୍କ ଘରେ ଛତୁଆ ପ୍ରସ୍ତୁତ କରୁଥିବେ, ନିଜେ ଖାଇବାକୁ ଛୋଟ ଛୁଆଙ୍କୁ ଖୁଆଇବାକୁ ବି। ଛତୁଆଟା ବହୁତ ହିଁ ଲାଭଦାୟକ ସମସ୍ତଙ୍କ ପାଇଁ। ଏଇ ଛତୁଆଟା ମୁଁ ଯେଉଁ ତିଆରି କରିଛି, ଏଇଟା ଗୋଟେ ବର୍ଷରୁ ଉର୍ଦ୍ଧ ଛୁଆମାନଙ୍କୁ ହିଁ ଖାଇବାକୁ ଦେଇପାରିବେ, ବଡ଼ ଲୋକ ବି ଖାଇପାରିବେ। ଆଉ ଏଇ ଛତୁଆରେ ମୁଁ ବହୁତ ପ୍ରକାର ଜିନିଷ ଆଡ଼୍ କରିଛି, ସେଇଟା କିରାନା ଷ୍ଟୋର୍ରେ ଆପଣଙ୍କୁ ବହୁତ ସହଜରେ ମିଳିପାରିବ। ଯଦି ବି କୌଣସି ଜିନିଷ ମିଳିପାରିବନି, ତଥାପି କିଛି ଜାଏସ୍ ନାହିଁ, ଯେଉଁଟା ନ ମିଳିଲା ସେଇଟା ଡିଲିଟ୍ କରିଦେଇକି ଆପଣ ଯାହା ମିଳୁଛି ତାକୁ ନେଇକି ଛତୁଆ ପ୍ରସ୍ତୁତ କରିପାରିବେ। ଆଉ ଯଦି ମୋର ଏଇ ଛତୁଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ ସମସ୍ତଙ୍କୁ ସେୟାର୍ କରିଦେବେ। ଯଦି ଆପଣ ନୂଆ ହୋଇଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯେଉଁ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର୍ କରିବି ଆପଣ ପ୍ରଥମେ ଦେଖିପାରିବେ ଆଉ ଭିଡ଼ିଓକୁ ବି ଏନ୍ଜୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଘର ତିଆରି ଛତୁଆ ବନେଇବା ପାଇଁ ଏଇଠି ଚୁଡ଼ା ନିଆ ହୋଇଯାଇଛି, ଦେଖିପାରୁଥିବେ। ଏଠି କିଛି ଗହମ, ମକା, ଚିନି ଆପଣ ଚାହିଁଲେ ମିଶ୍ରି ବି ନେଇପାରିବେ, ଦେଖିପାରୁଥିବେ। ବାଦାମ, ଏସବୁ ଜିନିଷ, କାଜୁ, ମକା, ମସୁର, ମାଣ୍ଡିଆ, ଦେଖିପାରୁଥିବେ। ସବୁ ଗ୍ରେନ୍ ସବୁ ନିଆ ହୋଇଛି, ବିସ୍କୁଟ, ଅମୁଲ, ଦେଖନ୍ତୁ। ମୁଁ ଏସବୁ ଜିନିଷର ଲିଷ୍ଟ ଆପଣଙ୍କୁ ଦେଇଦେବି, ଏସବୁ ଜିନିଷ ଆପଣଙ୍କୁ ରାସନ ଦୋକାନରେ ସହଜରେ ମିଳିଯିବ। ଆପଣ ତ ଏମିତି ଘରେ ଅଳ୍ପ କିଛି ଜିନିଷ ନେଇ ଛତୁଆ ତିଆରି କରିଦେଉଥିବେ, କିନ୍ତୁ ମୁଁ ଏଇଠି ବହୁତ ଜିନିଷ ନେଇଛି। ଏସବୁ ଜିନିଷ ମିଶାଇ ଛୋଟ ଛୁଆଙ୍କୁ ଏ ଛତୁଆ ଖାଇବାକୁ ଦେଲେ ଛୋଟ ଛୁଆଙ୍କ ହେଲ୍ଥ ବି ଭଲ ରହିଥାଏ, ବଡ଼ ଲୋକଙ୍କ ପାଇଁ ବି ଏଇ ଛତୁଆ ବହୁତ ବି ଲାଭଦାୟକ ହୋଇଥାଏ, ଖାସ କରି ଛୋଟ ପିଲାଙ୍କ ପାଇଁ ବହୁତ ଲାଭଦାୟକ, ଦେଖିପାରୁଥିବେ ଆପଣ। ଏଇସବୁ ଗହମ, ଏଇ ନେଇଯାଇଛି ଛୋଲେ, କାଜୁ, ବାଦାମ, ଏସବୁକୁ ମୁଁ ଧୋଇଦେବି ପ୍ରଥମେ, ଧୋଇଦେଲେ ପରିଷ୍କାର ହୋଇଯିବ। ଧୋଇ ସାରିଲା ପରେ ଆକୁ ଭାଜିକି ଗ୍ରାଇଣ୍ଡିଂ କରିଦେବି, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ମୁଁ ଏସବୁକୁ ଧୋଇଦେବି, ଖରାରେ ଶୁଖାଇଦେବା, ଧୋଇକରି ଶୁଖିଗଲା ପରେ ଏସବୁକୁ ଜଷ୍ଟ ଭାଜିକି ଗ୍ରାଇଣ୍ଡିଂ କରାହେବ। ଦେଖନ୍ତୁ ମୁଁ ଏଇଠି ସବୁ ଶସ୍ୟ ଜାତୀୟ ଜିନିଷମାନଙ୍କୁ ଧୋଇଦେଇଛି, ଚିନି, ଚୁଡ଼ା ଏଗୁଡ଼ିକୁ ଧୋଇନି, ଆଉ ସବୁ ଶସ୍ୟ ଜାତୀୟ ଜିନିଷ ଧୋଇଦେଇଛି। ମୁଁ ଆପଣଙ୍କୁ କହିଦେବି ପରେ କେଉଁ କେଉଁ ଜିନିଷ ଧୋଇନି। ଚାଲନ୍ତୁ ମୁଁ ଏଗୁଡ଼ିକୁ ଏବେ ଖରାରେ ଶୁଖାଇଦେବି, ଦେଖିପାରୁଥିବେ ମୁଁ ଏଇଠି ଧୋଇକି ସବୁ ଶୁଖାଇ ଦେଇଛି ଖରାରେ। ଏଗୁଡ଼ିକୁ ସବୁ ଭଲରେ ଶୁଖି ସାରିଲା ପରେ ଏହାକୁ ଜଷ୍ଟ ହାଲକା ଭାଜିକି ଗ୍ରାଇଣ୍ଡିଂ କରିବା। ଦେଖନ୍ତୁ ମୁଁ ଯେଉଁ ଖରାରେ ଶୁଖାଇଥିଲି ସବୁ ଶସ୍ୟମାନଙ୍କୁ ଧୋଇକି, ଡାଲି ଜାତୀୟ ଶସ୍ୟ ସବୁ ଧୋଇକି, ଗହମ, କାଜୁ, ବାଦାମ ସବୁ ଯେଉଁ ଧୋଇକି ଶୁଖାଇଥିଲି, ଏବେ ଭଲରେ ଶୁଖିଯାଇଛି। ଏବେ ମୁଁ ଏହାକୁ ଭାଜିଦେବି, ଭାଜି ସାରିଲା ପରେ ଗ୍ରାଇଣ୍ଡିଂ କରିକି ଆପଣଙ୍କୁ ଦେଖେଇବି। କେଉଁ କେଉଁ ଜିନିଷ ମୁଁ ଧୋଇନି କହିଥିଲି ଆପଣଙ୍କୁ କହିଦେବି ବୋଲି, ଚୁଡ଼ା ଡାଇଟି, ଚୁଡ଼ା ମୁଁ ଧୋଇନି, ଡାଇରେକ୍ଟ ଭାଜିବି। ଆଉ ଶାଗୁ, ଶାଗୁ ବି ଡାଇରେକ୍ଟ ଭାଜିବି, ଅମୁଲ ତ ସେଇଟା ଧୋଇ ହେବନି ଗଲା। ଆଉ ଚିନି ଏଇଠି ଅଛି, ଚିନି ତ ପକାଇଦେବା। ମୁଁ ଗୁଡ଼େ ବିସ୍କୁଟ ଏଇଠି ନେଇଛି, ଗୁଡ଼େ ବିସ୍କୁଟ ତ ସେଇଟା ଗ୍ରାଇଣ୍ଡିଂ ହୋଇଯିବ। ଆଉ ପିସ୍ତା ବାଦାମ ସେଇଟା ଭଜା ହେବ, ମୁଁ ତାକୁ ଧୋଇନି। ଏଠି ଅଖରୋଟ ସେଇଟା ବି ଧୋଇନି, ଡାଇରେକ୍ଟ ଭାଜିବି। ଧଳା ରାଶି ବି ଏଇଠି ରଖିଦେଇଛି, ଭାଜିକି ପକାଇବି। ଆଉ ଏଇଠି ଭୁସି ଅଛି, ଭୁସିଟା ଡାଇରେକ୍ଟ ପକା ହେବ, ଏଇଟା ଭଜା ହେବନି। ଆଉ ଏଇଠି ଅଛି ଗୁଜୁରାତି, ଗୁଜୁରାତିଟା ଜଷ୍ଟ ଟିକେ ଭାଜିକି ପକା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଭାଜିବା କଡ଼େଇରେ। କଡ଼େଇ ବସେଇ ଦେଇଛି, ଏବେ ଭାଜିବା ଆମେ। ଏଇପରି ଜୋଡ଼େ ଜୋଡ଼େ କରିକି ଭାଜିବା, ଅଳ୍ପ ଅଳ୍ପ କରିକି।
फ्लेम रे भाजी दे बहुत जाड़ देबेनी कि बहुत स्लो करिवेनी जस्ट टिके कलर ब्राउन ही आसिले बाहर कर देबे देखंतु गहम हरिका सब टिके टिके फुटिलानी हेई आसिलानी बाहर कर देबे एबे मु अखरोट पिस्ता आउ इलायची को जस्ट टिके भाजी देबी देखंतु एडी पिस्ता हेई आसिलानी मु मत बाहर कर देबी एबे सागु भाजी देबी बाहर करदे मका चिप्स जो रखी थी सीटा धुआ ही ना से भाजदेवि मक्का भी भाजी होती आपको भी मुझे बाहर करदेवि एबे चूड़ा भाजवा चूड़ा तो आप जानते घर मानक भाजुवे के भाजवा दरकार देखंतु चूड़ा भी भाजी ही जाइछि एबे चूड़ा को भी बाहर कर देबी तापर ए सब को मु मिसे की ग्राइंडिंग करबी एटी मु ग्राइंडिंग कर देछि सब डाली जातीय जिनस बादाम जहाँ सब देखेथिली आपनकु आपण चाहिले भी आपको मिल रे भी ग्राइंडिंग करी परिबे कारण घरे ग्राइंडिंग करले भी बहुत समय लगे करने को परिश्रम टिके रहे आपको आपण खाई परिबे पानी रे गोले की किंबा खीर रे भी गोले खाई परिबे अमृत पड़ी आपण को इच्छा एटा होची पिल्ला मानन को पाई बहुत दरकारी जदि कुआडे आपण जाउथिबे बाटरे किसी मिललानी खाइबा को बोले आपण एटा को भी नहीं पारिबे बाटरे खाई पारिबे देखंतु केमिति लागिला मोर घर तयारी छतुआ रेसिपी आपण भी निश्चय घरे ट्राए करंतु धन्यवाद।